କୌଣସି ଉପନିର୍ବାଚନରେ ବିଜେଡି ଭିତରୁ ପ୍ରଥମ ଥର ପାଇଁ ବିଦ୍ରୋହର ବହ୍ନି ଜାଳିଥିବା ରାଜୁଙ୍କ ପାଇଁ ଧାମନଗର ମଇଦାନ ପାଲଟିଛି ସ୍ୱାଭିମାନର ଲଢ଼େଇ। ରାଜୁଙ୍କ ଏ ସ୍ୱାଭିମାନର ସ୍ଲୋଗାନରେ ସ୍ୱର ମିଶାଇ ତାଙ୍କ ସମର୍ଥକ ମାରିଛନ୍ତି ବିଜୁବାବୁ ଓ ମାନସ ମଲ୍ଲିକଙ୍କ ସହ ରାଜୁଙ୍କ ପୋଷ୍ଟର। ରାଜୁଙ୍କ ବିଦ୍ରୋହ ସହ ସ୍ୱାଭିମାନର ନାରା ଭିତରେ ବିଜେଡିକୁ ଘାରିଛି ଭୋଟ ବିଭାଜନର ଭୟ। ନା ଆମେ ଯିବାର ଚାନ୍ସ ନାହିଁ, ଆମେ ରହିଛୁ ରାଜୁଙ୍କ ପାଖରେ ନୌକା ଚିହ୍ନରେ, ଆମେ ଫୁଲ୍ ମାତ୍ରାରେ ରହୁଛୁ। ସିଏ ଆମକୁ କହୁଛନ୍ତି ତାଙ୍କ ଭିତରେ ବା ତିନି ଗୋଷ୍ଠୀ ହେଇକି ରହିଛନ୍ତି ଦଳର, ତାଙ୍କର କ'ଣ ଗୋଟେ ଦଳ ଅଛନ୍ତି କି? ଦେଖନ୍ତୁ ଅବନ୍ତୀ ପାଖରେ ଗୋଟେ ଗୋଷ୍ଠୀ ବିଜେଡ଼ି, ରାଜୁ ଗୋଷ୍ଠୀ ଗୋଟେ ଅବନ୍ତୀ ପାଖରେ ଅଛନ୍ତି ଦୁଇ ଗୋଷ୍ଠୀ। ଆମେ ଅଛୁ ରାଜୁକୁ ସମର୍ଥନ କରୁଛୁ ସ୍ୱାଧୀନ, ବିଜେଡ଼ିର ଆମେ ସ୍ୱାଧୀନ, ତିନି ଗୋଷ୍ଠୀ ଅଛନ୍ତି। ସିଏ କ'ଣ ତାଙ୍କ ଭିତରେ ତ ନିଆଁ ଲାଗିଛି, ସିଏ କ'ଣ ଜିତେଇବେ ଦଳକୁ? ବିଜୁ ଜନତା ଦଳ, ଆମେ ବିଜୁ ଜନତା ଦଳ ଚକ୍ର ନଙ୍ଗଳ ଯେଉଁ ଆମେ ରହିଛୁ ବିଜୁ ଜନତା, ବିଜୁ ଜନତା ଡରିବ ଆମକୁ? ବିଜୁ ଜନତା ଦଳ ଡରିବ ଆମେ ବିଜୁ ଜନତା ଦଳ କ'ଣ ନାହିଁ? ପ୍ରଶ୍ନ ଉଠୁନି, ଯେକୌଣସି ପରିସ୍ଥିତି ଆମେ ପୁରା ମୁକାବିଲା କରି ପ୍ରସ୍ତୁତ ଅଛୁ, ରାଜୁ ଦା ସାଙ୍ଗରେ ଅଛୁ ହିଁ ରହିବୁ ଲାଷ୍ଟ। ଏପଟେ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତି ବଢ଼ୁଥିବା ଅନୁକମ୍ପା ବି ବିଜେଡି ଶିବିରରେ କମ୍ପନ ଆଣିଛି। ଗାଁ ଗଣ୍ଡା ଗଳିକନ୍ଦିରେ ବୁଲିବା ବେଳେ ସୁରଜଙ୍କୁ ମହିଳାଙ୍କ ଆଶୀର୍ବାଦର ଏହି ଚିତ୍ର ଅନେକ କଥା କହୁଛି। କେଉଁଠି କେଉଁଠି ତ ମହିଳା ସୁରଜଙ୍କ ମୁଣ୍ଡରେ ହାତ ରଖିବା ବେଳେ କୋହ ସମ୍ବରଣ କରିପାରୁନାହାନ୍ତି। ମହିଳା ଭୋଟରଙ୍କୁ ସବୁ ନିର୍ବାଚନରେ ବଡ଼ ଅସ୍ତ୍ର କରିଥିବା ବିଜେଡି ପାଇଁ ଏଥର ଅନୁକମ୍ପା କାରଣରୁ ବିଜେଡିର ମହିଳା ଦୁର୍ଗ ଦୋହଲୁଛି। ମୁଁ ତା ମୁଣ୍ଡରେ ହାତ ବୁଲେଇଛି, ବୁଲେଇକି କହିଲାଣ କଲି ବାବା ତୁ ପାଇଛି, ଫେର ଆଜି ବି ଘିଅ ବତୀ ଜାଳୁଛି, ବତୀ ତିନିଟା ବସେଇଥିଲି, ସେ ପାଇଯିବ। ମୋର ପୁଅ, ମୋର ଦୁଇଟା ପୁଅ, ସିଏ ଗୋଟେ ପୁଅ। ସୁରଜ ଉପରେ ଆମର ଆଶୀର୍ବାଦ ଅଛି, ସିଏ ବି ତାଙ୍କ ବାପାଙ୍କ ଭଳି କାମ କରିବେ। ଧାମନଗରରେ ବିଜେଡି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ସବୁ ଯାଜପୁରିଆ ନେତା। ମଙ୍ଗ ନୁହେଁ, କୁହାଯାଉଛି ପୁରା ହାକିମାତି, ଯାହାକୁ ଦଳ ଭିତରେ ଅନ୍ୟ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିରେ ପୁଣି ଯାଜପୁରିଆ ନେତାଙ୍କ ଭିତରେ ଦୁଇ ଗୋଷ୍ଠୀ, ଗୋଟିଏ ପଟେ ବବି ପ୍ରଣବ ଆଣ୍ଡ କୋ, ଅନ୍ୟପଟେ ପ୍ରମିଳା ପ୍ରୀତି ଆଣ୍ଡ କୋ। ବିଜେଡି ଗଡ଼ରେ ପ୍ରମିଳାଙ୍କୁ ଡାଲି ଚୋରଣି ଅପବାଦ ବୋଳିବା ପଛରେ ବବି ପ୍ରଣବ ଗୋଷ୍ଠୀର ଗୋଟି ଚାଲିଥିଲା ବୋଲି ଚର୍ଚ୍ଚା। ଏକଥା ବି ଆଲୋଚନା ହେଉଛି, ବବି ପ୍ରଣବ ଗୋଷ୍ଠୀକୁ ପାନେ ଦେଇ ବିଜେଡି ପ୍ରାର୍ଥୀକୁ ହରାଇବା ଚକ୍କରରେ ଅଛନ୍ତି ପ୍ରମିଳା ପ୍ରୀତି ଗୋଷ୍ଠୀ। ଧାମନଗର ଯାଜପୁରିଆ ନେତାଙ୍କ ହାକିମାତି ସ୍ଥାନୀୟ ବିଜେଡି ନେତାଙ୍କ ପାଇଁ ମୁଣ୍ଡବିଧା ବି ବଢ଼ାଇଛି, ବିରୋଧୀ ଏହାକୁ ପ୍ରସଙ୍ଗ କରିବାକୁ ଭୁଲି ନାହାନ୍ତି। କିଛି କରିପାରିବେନି ଆଜ୍ଞା, ଲୋକ ମାନସରେ ପୁରା ମାନସିକତା ମେକଅପ୍ କରିସାରିଲେଣି, ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜପତି କାହାକୁ କେହି ଅଟକାଇ ପାରିବେନି। ଧାମନଗରରେ ମୁସଲିମ ଭୋଟ ଏଥର ନିର୍ଣ୍ଣାୟକ ହୋଇପାରେ। ବିଗତ ନିର୍ବାଚନରେ ମୁସଲିମ ଭୋଟ ହାତେଇବାକୁ ବିଜେଡି ଅନେକ ପ୍ରତିଶ୍ରୁତି ଦେଇଥିଲା, ଭୋଟ ବି ନେଉଥିଲା। ଏଥର କିନ୍ତୁ ମୁସଲିମ ଭୋଟର ଗଣିତ ଟିକେ ଗୋଳମାଳିଆ ହୋଇଛି। ମୁସଲିମ ଭୋଟର ସିଧାସିଧା ବିଜେଡି ବିରୋଧରେ ବିଶୋଧକାର କରିବାକୁ ସାହସ କୁଳେଇଛନ୍ତି। ଧାମନଗର ଏନ୍ଏସିରେ 7,000 ମୁସଲିମ ଭୋଟର, ପୁରା ନିର୍ବାଚନ ମଣ୍ଡଳୀରେ 14,000, ଏଥିରୁ 80% ଯାଏ ବିଜେଡି ଖାତାକୁ, ବାକି 20% ଭାଗ କରି ନିଅନ୍ତି ବିରୋଧୀ। ଏଥର ରାଜୁଙ୍କ ମୁସଲିମ ଭୋଟ ବିଜେଡିର ପୁରା ଗଣିତକୁ ବିଗାଡ଼ି ଦେଇପାରେ। ତାଙ୍କର ନେତାମାନେ କହୁଛନ୍ତି ରାସନ କାର୍ଡଟା ଦିଆ ହେବନି, ଛଡ଼େଇ ନେବେ ଯଦି ଭୋଟ ନଦେବ, ଭୋଟ ନଦେବ ଆମକୁ ଦାଦାଗିରି କରିକି ତୁମେ ଭୋଟ ନେବ। ମୁଁ ପୁରା ସାଙ୍ଗରେ ସାମ୍ନାରେ ଅଛି, ଏ ବିଜୁ ଜନତା ଦଳ ବାଲା କହିଥିଲେ, ମୋ ନିଜ ଲୋକକୁ ଧାମ କହିଥିଲେ, ସେ ବି ହଉଛି ବବି ଦାସ, ତା ନାଁ ନେଇକି ମୁଁ କହୁଛି। ବିଜେଡି ବାଲେ ହଁ ଏ ଶୁଦ୍ଧ ଚୋର ହଁ, ପୁରା ଭାଦ୍ରା ଡିଷ୍ଟ୍ରିକ୍ଟ ମା ନିଚେ ସେ ଉପର ତକ ଟୋଟାଲ ଚୋରି କରିକି ଖାତେ ହଁ, ଲୋକ ଇନ୍ଦିରାବାସ ଖାତେ ହଁ, ପେଖାନିଆ ପଇସା ଖାତେ ହଁ, ରାସନ କାର୍ଡ କା ପଇସା, ରାସନ କାର୍ଡ କା କେତନା ଚଲ ଖାତେ ହଁ, କାର୍ଡ ରଖେ ହଁ, ଉସକା ହିସାବ ନେଇ, ହିସାବ କୋ ମାଙ୍ଗତା ହେ, କୋଇ ମାଙ୍ଗନା ବାଲା ନେଇ, ହମ ଲୋକ ଯେଇ ବୋଲେଗେ ତୁମକୁ ଲେକେ ଜେଲ ମେ ଭର ଦେଙ୍ଗେ। ହମ ଲୋକ ଏବାରି ବିଜେପି କେ ସାଥୀ ପୁରା ଅଲରେଡି ହେ, ଲେକିନ ବିଜେପି କୁ ହମ ଲୋକ ଭୋଟ ଦେଗା, ବିଜେପି କୁ ସମର୍ଥନ କରିନା। ଧାମନଗରରେ ଭାବାବେଗ ସହ ବିକାଶ ମୁତାରେ ବି ବିଜେଡି ବ୍ୟାକଫୁଟରେ। ଧାମନଗରରେ ବହୁଛି ଭଦ୍ରକ ମେଡିକାଲ କଲେଜ ପ୍ରସଙ୍ଗ ହାୱା, କାହିଁକି ମେଡିକାଲ କଲେଜ କରିବା ଦାବିରେ ଶାସକ ଦଳ ଚୁପ୍, ପ୍ରଶ୍ନ ପଚାରୁଛନ୍ତି ଭୋଟର। ବନ୍ୟା ନିୟନ୍ତ୍ରଣର ସ୍ଥାୟୀ ପ୍ରତିକାର ବି ଲୋକଙ୍କ ପାଇଁ ପ୍ରସଙ୍ଗ ହୋଇଛି। ଏହା ସହ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ବି ସ୍ଥାନୀୟ ସ୍ତରରେ ନିର୍ବାଚନୀ ପ୍ରସଙ୍ଗ ପାଲଟିଛି। ସରକାରୀ ଯୋଜନା ବାଣ୍ଟିବା ପାଇଁ ବିଜେଡି କୁଜିନେତାଙ୍କ ବଟି ଆଦାୟକୁ ବିରୋଧ କରୁଛନ୍ତି ଭୋଟର। ଧାମନଗରରୁ ଇମ୍ରାନ ଖାନ, ଦୀପ୍ତିରଞ୍ଜନ ସାହୁ, ବିଶ୍ୱଜିତ ପୋଲାଇ ଓ ସଞ୍ଜୟ ମହାଳିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।